ମଧୁବନ ଜଙ୍ଗଲରେ ଚିକି ନାମକ ଗୋଟେ ଚଢ଼େଇଟିଏ ରହୁଥିଲା। ତାର ଦୁଇଟି ଝିଅ ବି ଥିଲେ। ସେମାନଙ୍କର ଏଇ ଦୁନିଆରେ ଆଉ କେହି ବି ନଥିଲେ। କି ଚଢ଼େଇଟି ବହୁତ ପରିଶ୍ରମ କରେ ଆଉ ତା ଦୁଇ ଝିଅଙ୍କର ବହୁତ ଭଲ ଭାବେ ଯତ୍ନ ବି ନିଏ। କି ଚଢ଼େଇ ଚାଷ କରି ତା ଦୁଇ ଝିଅଙ୍କର ପେଟ ବି ପୋଷେ। ତାଙ୍କ ଜୀବନ ଗରିବରେ କଟି ଯାଉଥିଲା। ଝିଅ, ତୁମେ ଦୁଇ ଜଣ କୁଆଡ଼େ ଗଲ? ଆସ, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛି। ଚିକିର ଡାକରେ ତା ଦୁଇ ଝିଅ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ମା, ତୁମେ ଆମକୁ ଡାକୁଥିଲ? କ'ଣ ପାଇଁ ଡାକୁଥିଲ? କ'ଣ ଖୁସି ଖବର? ମା, ଆମକୁ ବି ଟିକେ କୁହ। ତମେ ତ ଭାରି ଖୁସି ଅଛ, ଆମକୁ ବି ଟିକେ କୁହ। ଆରେ ମା, କଥାଟା ହେଲା ସେମିତି, ସେଥିଲାଗି ମୁଁ ବହୁତ ଖୁସି ଅଛି ଆଜି। ଆରେ ମା, ସେ କଥା କ'ଣ କି, ମୋତେ ଭଲ ଜାଗାରେ କାମ ମିଳିଯାଇଛି। ମୁଁ ଆଗରୁ ଯେଉଁଠି କାମ କରୁଥିଲି, ସେଠି ଆଉ କାମ କରିବିନି। ଏଠି ଯେଉଁ କାମ ମୋତେ ମିଳିଛି, ସେମାନେ ତାଙ୍କଠୁ ଅଧିକା ପଇସା ଦେବେ କହୁଛନ୍ତି। ବହୁତ ପଇସା ଆଣିଲେ ତୁମମାନଙ୍କର ନାଁ ମୁଁ ସ୍କୁଲରେ ଲେଖେଇଦେବି, ତୁମେମାନେ ପାଠ ପଢ଼ିବ। ମୁଁ ତ ମୋ ଜୀବନରେ ପାଠ ପଢ଼ିନି। ତୁମ ବାପା ତ ତୁମେ ଜନ୍ମ ହେଲାଠୁ ଚାଲିଗଲେ। ଆଉ ତୁମେମାନେ ଯାହା ବି ହେଲେ ପାଠ ପଢ଼ିବ ନା ନାହିଁ? ସେଥିଲାଗି ମୋତେ ଯେଉଁ କାମ ମିଳିଛି, ସେ ଅଧିକା ପଇସା ଦେବେ। ସେଇ ପଇସାରୁ ମୁଁ କିଛି ପଇସା ତୁମ ପାଠପଢ଼ାରେ ଖର୍ଚ୍ଚ କରିବି। ଶୀଘ୍ର ତୁମମାନଙ୍କ ନାଁ ସ୍କୁଲରେ ଲେଖେଇଦେବି। ସତରେ ମା, ଇଏ ତ ବହୁତ ଖୁସିକର କଥା। ଆମେ ଦୁଇ ଜଣ ସ୍କୁଲ ଯିବୁ ତାହେଲେ? ହଁ, ହଉ। କାମ ପାଇ ସେମାନେ ବହୁତ ଖୁସି ହେଇଯାଇଥିଲେ। ଦିନକର କଥା, ମା ଝିଅ ତିନି ଜଣ ବଜାରରୁ ଫେରୁଥିଲେ। ହଠାତ୍ କି ତାଙ୍କର ନଜର ପଡ଼ିଲା, ଗୋଟେ ମୂଷାଟି ଖଣ୍ଡିଆ ଖାବରା ହୋଇ ରାସ୍ତା ଉପରେ ପଡ଼ିଛି। ଏଇ ତିନି ଜଣ ସେଇଠି ଅଟକି ଗଲେ। ଆରେ, ଏ ମୂଷାଟିର ଏମିତି ଅବସ୍ଥା କିଏ କଲା? ଯଦି ଏମିତି କିଛି ସମୟ ପଡ଼ିକି ରହିବ, ତାହେଲେ ସେ ତ ମରିଯିବ। ଆମେ ୟାକୁ ଆମ ସାଙ୍ଗରେ ନେଇଯିବା ଆମ ଘରକୁ। ହଁ ମା, ଆମେ ନେଇଯିବା ଆକୁ ସାଙ୍ଗରେ। ତାପରେ ସେମାନେ ସେଇ ମୂଷାଟିକୁ ସାଙ୍ଗରେ ଘରକୁ ନେଇ ଚାଲି ଆସନ୍ତି। ଖଣ୍ଡିଆରେ ଔଷଧ ଲଗେଇ ଦିଅନ୍ତି ଆଉ ତାକୁ ଦାନା କିଛି ଖାଇବାକୁ ଦିଅନ୍ତି। ଟି ସେବା ଯତ୍ନ ପାଇ ଖୁବ୍ ଶୀଘ୍ର ସେ ଭଲ ହୋଇଯାଏ, ଚାଲିବାକୁ ଲାଗେ। ଭଲ ହୋଇଯିବା ପରେ ଚିକି ତାକୁ କିଛି ଦାନା ଦେଇଥାଏ ଖାଇବାକୁ। ଦାନା ତକ ଖାଇସାରି ସେ ଡେଇଁ ଡେଇଁ ସେଠାରୁ ଚାଲିଯାଏ। ସେ ମୂଷାଟିକୁ ଧର, ସେ ମୂଷାଟି ତ ଚାଲି ଯାଉଛି। ଆରେ ମା, ତାକୁ ଯିବାକୁ ଦେ। ତାର ବି ପରିବାର ଅଛି। ସେ କ'ଣ ସବୁଦିନ ଆମ ପାଖେ ରହିପାରିବ? ତାର ତା ପରିବାର କଥା ବହୁତ ମନେ ପଡ଼ୁଥିବ। ତେଣୁ ସିଏ ତା ପରିବାର ପାଖକୁ ଚାଲିଯାଉ। ହଁ ମା, ତୁମେ ଠିକ୍ କଥା କହୁଛ। ଏହିଦିନ ସନ୍ଧ୍ୟାରେ ମା ଝିଅ ବସି କଥା ହେଉଥାନ୍ତି ଆଉ ଠିକ୍ ସେଇ ସମୟରେ ମୂଷାଟା ଆସି ପହଞ୍ଚି ମାନେ ସେ ମୂଷାକୁ କିଛି ଖାଇବାକୁ ଦେଲେ। ମୂଷାଟି ଦାନା ଖାଇଦେଇ ଧୀରେ ଧୀରେ ଯାଏ, ଯେମିତି ମା ଝିଅଙ୍କୁ ତାଙ୍କ ପଛେ ପଛେ ଡାକୁଥାଏ। ଆରେ, ଏଇ ମୂଷାଟା କ'ଣ ଧୀରେ ଧୀରେ ଯାଉଛି? ଯେମିତି ଲାଗୁଛି ଆମକୁ ସିଏ ତା ସାଙ୍ଗରେ କୁଆଡ଼େ ନେବାକୁ ଚାହୁଁଛି। ଚାଲ, ଆମେ ତା ପଛେ ପଛେ ଯିବା ଆଉ ଦେଖିବା ମୂଷାଟି କୁଆଡ଼େ ଯାଉଛି। ଏମିତି କହି ମା ଝିଅ ମୂଷା ପଛେ ପଛେ ଉଡ଼ିଗଲେ। ମୂଷା ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଏ ଆଉ ଚଢ଼େଇମାନେ ବି ତା ପଛେ ପଛେ ଯାଆନ୍ତି। ମା, ଆମେ ଆଉ ଜଙ୍ଗଲ ଭିତରକୁ ଯିବାନି। ମୋତେ ଭାରି ଡର ଲାଗୁଛି। ଏ ମୂଷାଟା ହୁଏତ ମାୟାବୀ ମୂଷା ଭଳି ଲାଗୁଛି। ଦେଖୁନ, ଘରେ ଖାଇକି ଚାଲି ପାରୁନଥିଲା ଆଉ ଆମକୁ ଅଧା ଜଙ୍ଗଲରେ ଆଣି ପହଞ୍ଚେଇ ଦେଲାଣି। ହଁ ରେ ମା, ତୁ ଠିକ୍ କଥା କହୁଛୁ। ଇଏ କୌଣସି ସାଧାରଣ ମୂଷା ନୁହେଁ। ଚାଲ, ଆମେମାନେ ଘରକୁ ଫେରିଯିବା। ମୂଷାଟି କଥା ଶୁଣିଦେଇ ସେମାନଙ୍କ ସାମ୍ନାକୁ ଚାଲି ଆସେ ଆଉ ଦେଖୁ ଦେଖୁ ଗୋଟେ ଯାଦୁଗରରେ ପରିଣତ ହେଇଯାଏ। ତାକୁ ଦେଖି ମା ଝିଅ ତିନି ଜଣ ଖୁବ୍ ଡରିଯାଆନ୍ତି। ସେମାନେ ସେଠାରୁ ଉଡ଼ିବାକୁ ଚେଷ୍ଟା କଲେ ବି ଉଡ଼ି ପାରନ୍ତିନି। ଆଉ ଯାଦୁଗରଟି କୁହେ, ତୁମେମାନେ ମୋତେ ଦେଖି ଡରିଯାଅନି। ମୁଁ ତୁମମାନଙ୍କର କିଛି ବି କ୍ଷତି କରିବିନି। ମୁଁ ତୁମକୁ ସାହାଯ୍ୟ ମାଗିବାକୁ ଆସିଛି। ହେଲେ ତୁମେ ତ ଗୋଟେ ଯାଦୁଗର, ଆଉ ଆମକୁ କ'ଣ ସାହାଯ୍ୟ ମାଗୁଛ? ମୋତେ କିଛି ଭଲ ଲାଗୁନି। ଲୋକଟା ଭାରି ଭୟାନକ ଲୋକ। ଚାଲ, ଆମେ ଏଠୁ ତୁରନ୍ତ ଚାଲିଯିବା। ସେମିତି ମୋତେ ଭାବନି। ମୁଁ ତୁମମାନଙ୍କର କିଛି ବି କ୍ଷତି କରିବିନି। ନା ନା, ଆମେ କେମିତି ତୁମ ଉପରେ ବିଶ୍ୱାସ କରିବୁ? ତୁମେ ଯଦି ଆମକୁ ବଳି ଦେଇଦେବ, ଆମେମାନେ ତୁମ ପାଖରେ ଆଉ ଟିକେ ବି ରହିପାରିବୁନି। ଆରେ ମା, ତୁମେମାନେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। କ'ଣ ହେଇଛି ଭାଇ, କୁହ। ତୁମେମାନେ ଭୟ କର ନାହିଁ, ହୁଏତ ସତରେ ସେ କିଛି ବିପଦରେ ଥିବେ। ଚାଲ ତ ଦେଖିବା କ'ଣ ହେଇଛି, ଆମେ ତାକୁ ସାହାଯ୍ୟ କରିବା। ଯାଦୁଗରଟି ସେମାନଙ୍କୁ ଗୁମ୍ଫା ଭିତରକୁ ନେଇଯାଏ। ଗୁମ୍ଫା ଭିତରେ ଯାଦୁଗରର ମା ଶୋଇଥାଏ ଆଉ ତା ଦେହ ଖୁବ୍ ଖରାପ ଥାଏ। ଯାଦୁଗରର ମା ଚିକି ଚଢ଼େଇକୁ ଦେଖି ହଠାତ୍ ଉଠି ପଡ଼େ। ମାଉସୀ, ତୁମ ଦେହ କ'ଣ ହେଇଛି? ଦେହ ଯଦି ଭଲ ନାହିଁ, ତୁମେ ବୈଦ ପାଖକୁ ଯାଉନ କାହିଁକି? ଆରେ ମା, ସେ କଥା କ'ଣ କି, ମୁଁ ବି ଗୋଟେ ଯାଦୁଗର। ମୋ ପୁଅକୁ କହିଲି ତୁମମାନଙ୍କୁ ଡାକିବାକୁ ଏଠିକି, କାହିଁକି ନା ତୋ ମା ମୋ ପାଖରେ ଯାଦୁ ଶିଖୁଥିଲା। ମୋର ଗୋଟିଏ ଭଲ ସାଙ୍ଗ ବି ସେ ଥିଲା। ତୋ ମା ମରିବା ପୂର୍ବରୁ ମୋ ପାଖରେ କିଛି ଜିନିଷ ଥୋଇଯାଇଛି। ଏବେ ସେ ସମୟ ଆସିଯାଇଛି ତତେ ତୋ ମାର ଜିନିଷ ଫେରେଇବାକୁ। ମୁଁ ସେଥିଲାଗି ମୋ ପୁଅକୁ ଭେଷ ବଦଳେଇ ତୁମ ପାଖରେ ପହଞ୍ଚେଇଥିଲି। ବୁଢ଼ୀ କାଉଟି ତିନି ଜଣଙ୍କୁ ତିନୋଟି ଗୋଲାପ ଫୁଲ ଦିଏ। ତୋ ମା ଏଇ ମଲା ବେଳକୁ ଏଇ ତିନୋଟି ଗୋଲାପ ମୋ ପାଖରେ ଥୋଇଥିଲା ଆଉ କହିଥିଲା, ମୋ ଝିଅକୁ ଉଚିତ ସମୟ ଆସିଲେ ଦେଇଦେବୁ। ଇଏ କୋଉ ସାଧାରଣ ଗୋଲାପ ନୁହେଁ। ଏ ଗୋଲାପଟିକୁ ଖୋଲା ପଡ଼ିଆରେ ନେଇ ରଖିଦେବୁ। ଇଏ କୌଣସି ସାଧାରଣ ଗୋଲାପ ନୁହେଁ। ତିନୋଟି ଗୋଲାପ ଘରରେ ପରିଣତ ହେଇଯିବ ଆଉ ସେଇ ଘରେ ତୁମେ ତିନି ଜଣ ଖୁବ୍ ଆନନ୍ଦରେ ରହିବ। ଆଉ ସେଇ ଘରେ ରହିଲେ ତୁମକୁ କିଛି ଜିନିଷର ଅଭାବ ପଡ଼ିବନି। ବହୁତ ବହୁତ ଧନ୍ୟବାଦ ତୁମକୁ। ଆମେ ତିନି ଜଣ ବହୁତ ଦୁଃଖରେ ଚଳୁଥିଲୁ। ମା ଝିଅ ତିନି ଜଣ ସେ ଫୁଲକୁ ଧରି ତାଙ୍କ ଘରକୁ ଚାଲି ଆସନ୍ତି। ତିନି ଜଣ ଗୋଲାପ ତିନୋଟିକୁ ନେଇ ଖୋଲା ବଗିଚାରେ ଲଗେଇ ଦିଅନ୍ତି ଆଉ ତିନୋଟି ଗୋଲାପ ଫୁଲ ଘରରେ ପରିଣତ ହୋଇଗଲା। ମା, ଏଇ ଘର ତ ବହୁତ ସୁନ୍ଦର ହେଇଛି। ଆମ ରହିବା ଘରଠୁ ଏ ଘର ବହୁତ ବଡ଼। ଆଉ ସେ ବୁଢ଼ୀ ଆଈଟି ଆମକୁ ବହୁତ ଭଲ ସାହାଯ୍ୟ କଲେ ଆଉ ଆମ ଜୀବନ ପୁରା ବଦଳେଇ ଦେଲେ। ଯାହା ହଉ, ଭଗବାନଙ୍କ ଦୟାରେ ସବୁ ହେଇଗଲା। ଆମକୁ ଆଉ କିଛି ବି ଦରକାର। ମା, ମୁଁ ଜାଣିଲି ତମମାନଙ୍କୁ ଘର ବହୁତ ପସନ୍ଦ ଯାଇଛି, ହେଲେ ତୁମେମାନେ ଏଇ ଘରକୁ ଦେଖି ପାଠପଢ଼ା ଛାଡ଼ିଦେବନି। ମା, ଆମକୁ ଆଉ ଗୋଲାପ ଘର ତ ଅଛି, ସ୍କୁଲ ଯିବା ଆଉ କ'ଣ ଦରକାର? ୟା ଭିତରେ ତ ସବୁ କିଛି ମିଳୁଛି। କୁ ଯାହା ଦରକାର ହବ, ଏଇ ଗୋଲାପ ଘରକୁ ମାଗିଲେ ସିଏ ତ ଦବ। ଆଉ ସ୍କୁଲ ଯାଇ ପାଠ ପଢ଼ିବା କ'ଣ ଦରକାର? ହଁ ମା, ସିଏ ଯାହା କହୁଛି ଠିକ୍ କହୁଛି। ଆରେ ମା, ତୁମେମାନେ ବୁଝିପାରୁନ। ଘର ଆମମାନଙ୍କ ପାଖରେ ଆଜି ଅଛି, ହୁଏତ କାଲି ନଥିବ। ଏଇ ଘର ସିନା ନଥିବ, ହେଲେ ଆମ ପାଖରେ ବୁଦ୍ଧି ତ ଥିବ।